ଖାତି ଭାରି ପ୍ରତିଶୋଧ ମୂଳକ ତମେ ଗାଡ଼ିରେ କହିବ ମୋତେ କହିଲେ କିଛି ଚାରିଥର ହାତୀ ଆସିଲାଣି ଆସିନା ବହୁତ କ୍ଷତି କରୁଛି ତାପରେ କାଲି ଆସିଲା କାଲି ଆସିନା ଚାରି ଜଣଙ୍କୁ ମାରିଛି ଆଉ ନାଇଁ ଆଗରୁ ଆସିଥିଲା ଦୁଇ ତିନି ଥର ଆସିଛି ଯେ କାହାକୁ ମାରିନି ବହୁତ ନଷ୍ଟ କରିଛି ଆଉ ତାକୁ ହାତୀଟାକୁ କାବୁ କରିବାକୁ ଦରକାର ଆଉ ଆଚ୍ଛା ଏ ଆମ ସନ୍ତପଡ଼ାରୁ କାଲି ଜଣ ମାରିଛି ରାକ୍ଷୀ ଆଜ୍ଞା କୋଉଠୁ ଆସିଲା ଆଜ୍ଞା ଏଇଟା କହିପାରିବୁନି କିନ୍ତୁ ନଦୀ ପାର ହୋଇ ଆସୁଛି ଆଉ